ଭାଇ, ତମ ଗାଁ ନାଁଟା କଣ କହିଲ? ଜହ୍ନି ତଇଡା। ଜହ୍ନି ତଇଡା। ଗାଁରେ ତମକୁ କଣ ଡାକନ୍ତି? ନୁଙ୍ଗୁଡା। ନୁଙ୍ଗୁଡା। ତମ ଗାଁ ନା? ମୋ ଗାଁ ନା ପୋତା ତଳଙ୍ଗ। ଗାଁରେ କଣ ଡାକନ୍ତି? ମତେ ଡାକନ୍ତି ବୋତଲ ଠିପି। ତମ ଗାଁ ନା? ତମ ଗାଁ ଭାଇ? ବୁଢା ବଳଙ୍ଗ। ବୁଢା ବଳଙ୍ଗ। ଗାଁରେ ତମକୁ କଣ ଡାକନ୍ତି? ମତେ କୁଣ୍ଡିଆ। ଆଉ କୁଣ୍ଡିଆ। ମତେ ଗାଁରେ କୁଣ୍ଡିଆ ବୋଲି ଡାକନ୍ତି। ଉଫ୍, ଏ ଯୋଉ ଖରାକୁ ଶଳା ଘର ମାଲିକ ଗୋଟା ଘର ଦେଇଛି ଯେ ବିଶ୍ୱାସ କରିବୁନୁ, ପାଣି ଗଳୁଛି। ହଁ ବେ। ହେଇଠି ବାପା ମୋର ଚାରିଟା ଚାରିଟା ବତକ ରଖିଥିଲା, ତାକୁ ବିକ୍ରି କରି ମତେ ଏଡ୍ସ ପାଠ ପଢେଇଲା। ଆରେ, ଏଡ୍ସ କଣ? ସେଟା ଏଡ୍ସ ନୁହଁ, ସେଟା ଆର୍ଟସ। ଓ, ସେ ଏଡ୍ସ ପାଠ ସିଏ କଣ ମୋ ଦ୍ଵାରା ହଉଛି ହେଲେ? ଆରେ, ସିଏ କଣ କହୁଛୁ, ମୋ ବାପା ସେ ଯୋଉ ରଘୁଆ ବେହେରା ନୁହଁ, ତା ବିଲ ପା ଅନ୍ଧୁଣି ପାଇଥିଲା। ମୋ ବାପା ପା ଚୋରି କରି ସେ 150 ଟଙ୍କା ଦଉଛି। 150? ହଁ। ମୋ ବାପା ଗୋଟା ମାଇ ଷଣ୍ଢ ବିକିକି ମତେ ପାଠ ପଢିବାକୁ ପଠେଇଛି। ମାଇ ଷଣ୍ଢ? 7 ଲିଟର କ୍ଷୀର ଦଉଥିଲା। ମାଇ ଷଣ୍ଢ 7 ଲିଟର କ୍ଷୀର? କ୍ଷୀର। ହଁ, ହେଇଥିବ। ମୋର ଏଇ ଏଡ୍ସ ପଢିବାକୁ ଇଚ୍ଛା ନଥିଲା, ମୁଁ କାମରସ ପଢିଥାନ୍ତି। ଆରେ, ସେ କାମରସ ନୁହଁ, ସେଟା କମର୍ସ। ସେଟା ଏଡ୍ସ ନୁହଁ, ସେଟା ଆର୍ଟସ।